ଲୋକ ଗାଉଛନ୍ତି ଠିକ୍ କଥା ଗାଆନ୍ତୁ, କିନ୍ତୁ ଗୀତକୁ ନେଇକି ଲୋକଙ୍କର ଜୀବନ ଜୀବିକାକୁ ନେଇକିରି ଗୀତ ସୃଷ୍ଟି କରିକି କରିହେବ ଆଉ ତାକୁ ଗାଇକି ଲୋକମାନଙ୍କ ମଧ୍ୟରେ ଯେଉଁ ଚେତନା ଜାଗ୍ରତ କରିବ ସେ ଭାବୁଛି। ଆମେ ଇଏ କରିଥିଲୁ ମୁଁ ସେଥିପାଇଁ ସେମାନଙ୍କର କବିତାକୁ ମଧ୍ୟ ମୁଁ ଗାଏ ସେଥିପାଇଁ। ଆଉ ଇ ବି ଠିକ୍ ଜିନିଷ, ଲୋକଙ୍କର ଜୀବନ ଜୀବିକାର କଥା, ଲୋକଙ୍କର ବଞ୍ଚିବାର କଥା, ଏବଂ ସେଇ କଥାଗୁଡ଼ିକୁ ଯଦି କଥା ଏବଂ ନାଟକ ଏବଂ ଗୀତ ଯଦି ଗଛ ବଞ୍ଚିବା, ଜଙ୍ଗଲ ବଞ୍ଚିବା, ପାଏନ୍ ବଞ୍ଚିବା, ମନୁଷ୍ୟ ବଞ୍ଚିବା, ଏଇଟା ଆମର ମୁନେ ଧାରଣା ଅଛେ। ଆଉ ଯଦି ଏଇ ଜାଗାରେ ନକ୍ସାନ ହେବା ବି ଆମେ ସବ ମରମା, ଏଇ ତାର ମାନେ ନରେନ୍ଦ୍ର ମୋଦି ବି ମରବା, ନବୀନ ପଟ୍ଟନାୟକ ବି ମରବା, ଆଉ ଇନୁ ରହିଲା ଲୋକମାନେ ବି ମରବେ, ଆମେ ବି ମରମା। ବୋଲେ ଇନୁ ଇନୁ ଲୋକମାନେ ଅସୁବିଧା ହେବେ ସେଇଟା ଆମେ ନାଇଁ ଭାବି, ଆମେ ସବୁ ପୃଥିବୀ ଯାକି ଲୋକ ଅସୁବିଧା ହେବା ସେଟାକେ ଭାବିକରି ଆମେ ଏଇ ଜାଗାକେ ଆସିଛୁଁ। ହଁ, ଆଶା ଦେଖାଯାଉଛି, ଆଶା ନଥିଲେ ତ ଆଉ ଆମେ ଆଉ ଗୀତ କବିତା ଲେଖିବୁ ନାହିଁ। ତେଣୁ ଆମର ଆଶା ଅଛି ଯେ ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରାଯାଇପାରିବ, ମନକୁ ଛୁଇଁ ହେବ। ତ ଆମର ଆଶା ଅଛି ଏ ଦୁନିଆ ବଦଳିବ।